ଭଉଣୀ ଆମେ ଆଜି ଚିତ୍ରରେ ରଙ୍ଗ ଦେବା। ସେ ଚିତ୍ର ଗୁଡ଼ିକ ଦେଖୁଛ, କ'ଣ କ'ଣ ଚିତ୍ର ଅଛି? କଦଳୀ, ସେଓ, ଅମୃତଭଣ୍ଡା, ପିଜୁଳି। ପାଚିଲା କଦଳୀର ରଙ୍ଗ କେମିତି? ହଳଦିଆ। ଆମେ କଦଳୀରେ ହଳଦିଆ ରଙ୍ଗ ଦେବା। ସେଓର ରଙ୍ଗ ଲାଲ। ଅମୃତଭଣ୍ଡାର ରଙ୍ଗ ଶାଗୁଆ। ପିଜୁଳିର ରଙ୍ଗ ଶାଗୁଆ। ମୁଁ ପ୍ରଥମେ ରଙ୍ଗ ଦେବି, ତମେ ଦେଖ, ତାପରେ ତମେ ଦେବ। ଦେଖ ଆମରୁ ଡାହାଣକୁ ରଙ୍ଗ ଦେବା, ଯେମିତି ସୁନ୍ଦର ଦେଖାଯିବ ସେମିତି ଦେବା। ରଙ୍ଗ ବାହାରକୁ ଯେମିତି ନଯିବ। କଦଳୀରେ ରଙ୍ଗ ଦେଇ ସାରିଲି, ଏବେ ତମେ ଦିଅ, ସୁନ୍ଦର ଭାବରେ ଦିଅ। କଦଳୀରେ ଏବେ ରଙ୍ଗ ଦେଇ ସାରିଲ, ଏବେ ଅମୃତଭଣ୍ଡାରେ ସବୁଜ ରଙ୍ଗ ଦିଅ। ଦେବା ରଙ୍ଗ ପିଜୁଳିରେ ଦେଖିଲ ଚିତ୍ରରେ ରଙ୍ଗ ଦେଲେ କେତେ ସୁନ୍ଦର ଦେଖାଯାଉଛି। ଆମେ ଚିତ୍ରରେ ରଙ୍ଗ ଦେଲା ବେଳେ ଏକାଗ୍ରତା ଭାବରେ ରଙ୍ଗ